ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଶୁଭେନ୍ଦୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସି ପହଞ୍ଚିଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ ସାମ୍ନାରେ। ଦେଖିପାରୁଥିବେ, ମାଆଙ୍କର ସାଜସଜା କେତେ ସୁନ୍ଦର ଭାବରେ ହେଇଛି। ଆଉ କାମ ଏବେ ବର୍ତ୍ତମାନ ପାଇଁ ଦେଖିବାକୁ ଗଲେ 90 ଭାଗ ସରିଗଲାଣି, ଆଉ 10% ଭାଗ କାମ ବାକି ଅଛି। ଆଉ ତଥାପି କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି, ଦେଖନ୍ତୁ କେତେ ଗଜବ ଲାଗୁଛି। ୱାହ! ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଆଉ ମୁଁ ଆ ପରେ ଭିତରକୁ ବି ଯିବି, ଭିତର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ଟିକେ ସେଇ ଯାଏ ଧୈର୍ଯ୍ୟ ଧରିକି ଏ ଭିଡ଼ିଓଟା ଦେଖୁଥିବେ। ଭିତରରେ ବି ମାନେ ବାହାରଠୁ ଭିତରେ ବି ଆହୁରି ସୁନ୍ଦର ଭାବରେ ହେଇଛି। ମୁଁ କେବଳ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି, ଯେହେତୁ ଏ ଦୃଶ୍ୟ ଦେଖିକିରି ଆପଣମାନେ ଆସିକି ଦେଖିପାରିବେ। ଆଉ ଯେଉଁମାନେ ଦୂର ବାଟରେ ଅଛନ୍ତି, ଆସିପାରିବେନି, ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି। ଦେଖିପାରିବେ ଏଇଠୁ। ଆଉ ଟିକେ ଶେଷ ଯାଏ ଭିଡ଼ିଓକୁ ଦେଖିଲେ ଆପଣ ଅନୁଭବ କରିପାରିବେ, ଭିତର ବାହାର କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଏବେ ଚାଲନ୍ତୁ ଯିବା ଟିକେ ଭିତରକୁ, ଭିତର ଦୃଶ୍ୟଟା କେମିତି ହେଇଛି ଟିକେ ଦେଖିବା। କାମ ଏବେ ବର୍ତ୍ତମାନ ପାଇଁ ଚାଲିଛି ଆଉ ମା ବି ଆମର ପ୍ରସ୍ତୁତ ହେଉଛନ୍ତି। ଆଉ ମା ଟିକେ ବାହାରକୁ ବାହାରି ଆସିଲା ପରେ ଏଇ ଯେଉଁ ସାଜସଜା ହେଇଛି, ତାର ଟିକେ ମତଲବ ତାଇଜାଟା ଆଉ ଟିକେ ବଢ଼ିଯିବ ଆଉ ପେଣ୍ଡାଲଟା ଆହୁରି ସୁନ୍ଦର ଲାଗିବ। ଦେଖିପାରୁଥିବେ, କେତେ ଚାରିପଟ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଆଉ ଆସନ୍ତୁ, ଭଲ ଭାବରେ ସୁନ୍ଦର ଭାବରେ ଯେଉଁ ଡେକୋରେସନ୍ କରାଯାଇଛି, ତାର ମଜା ଉଠାନ୍ତୁ। ନୟାପଲ୍ଲୀ ଦୁର୍ଗା ମଣ୍ଡପ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି ଦେଖନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି।